ନିମନ୍ତ୍ରିତ ଅତିଥି ଆମ ସହରର ବ୍ୟାସନଗର ଯାଜପୁର ଜିଲ୍ଲାର ସମସ୍ତ ମହିଳାମାନଙ୍କୁ ଏବଂ ଆମର ପୁରୁଷ ଅତିଥିମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ବ୍ୟାସନଗର ପ୍ରେସ୍ ଫୋରମ୍ର 11ତମ ବାର୍ଷିକ ଉତ୍ସବ ଏବଂ ପ୍ରତିଷ୍ଠା ଦିବସକୁ। ଏବେ ମୁଁ ଅନୁରୋଧ କରିବି ଆମର ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ଆମର ମୁଖପତ୍ର ଯେଉଁ ବ୍ୟାସ ଜ୍ୟୋତି ଅଛି ତାକୁ ଉନ୍ମୋଚନ କରିବା ପାଇଁ। ବ୍ୟାସନଗର ପ୍ରେସ୍ ଫୋରମ୍ର ଆଜି ଏକ ନିଆରା ରୂପରେ ଆପଣମାନଙ୍କ ପାଖରେ ଆମେ ଛିଡ଼ା ହେଇଛୁ। ସମ୍ପୂର୍ଣ୍ଣ ଭାବରେ ଗୋଲାପୀ ଗୋଲାପୀ ଆପଣମାନେ ଆଗରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଏ କେବଳ ଆପଣମାନଙ୍କ ପାଇଁ, ଆମ ମାଆମାନଙ୍କ ପାଇଁ। କାରଣ ମାଆଙ୍କ ଆଶୀର୍ବାଦ ବିନା ଆମେ ଆଗକୁ ଯାଇପାରିବୁନ, ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। କେବଳ ବ୍ୟତିକ୍ରମ ଏତିକି, ଆମେ ଦୁଇ ଜଣ ସଭାପତି ଏବଂ ସମ୍ପାଦକ ଟିକେ ଅଡ଼ୁଆ ସ୍ଥିତିରେ ଅଛୁ। ଯଦି ଜାଗୃତି ମ୍ୟାଡ଼ାମଙ୍କ ଭଳି ଆମ ପାଖରେ ସାମ୍ବାଦିକା ଥାନ୍ତେ, ବହୁତ ବେଶୀ ଆଜି ମଞ୍ଚ ମଣ୍ଡନ କରୁଥାନ୍ତେ, ସେଇଟା ଆମ ପାଇଁ ବ୍ୟତିକ୍ରମ। ଆଜି 11ତମ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଉତ୍ସବ ଅବସରରେ ଆମ ନିକଟରେ ଉଦ୍ଘାଟିତ ଭାବେ ରାଜ୍ୟ ସୂଚନା କମିଶନର ଶ୍ରୀମତୀ ଶଶିପ୍ରଭା ବିନାୟକ ମହୋଦୟା, ମୁଖ୍ୟ ଅତିଥି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ମହୋଦୟା, ମୁଖ୍ୟ ବକ୍ତା ଓଡ଼ିଶା ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶିକା ଡକ୍ଟର ତମସା ରାଣୀ ଦାସ ମହାପାତ୍ର ମହୋଦୟା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଜୟନ୍ତୀ ରଥ ମହୋଦୟା ଆମର ଖୁବ୍ ଶୀଘ୍ର ଆମ ନିକଟରେ ଉପସ୍ଥିତ ହେବେ। ଶ୍ରୀମତୀ ସୁଲତା ଦେଓ ଉପଦେଷ୍ଟା ରାଜ୍ୟ ମହିଳା କମିଶନ, ସେ ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ବାହାରି ସାରିଲେଣି, ସେ ପହଞ୍ଚିବେ ଆମ ନିକଟରେ। ଏବଂ ଦାନଗଦୀର ତହସିଲଦାର ମ୍ୟାଡ଼ାମ, ଆମେ ବହୁତ ଖୁସି ଆପଣ ଏକ ଜରୁରୀ କାର୍ଯ୍ୟକ୍ରମ ଛାଡ଼ି ଆମ ନିକଟରେ ପହଞ୍ଚିଛନ୍ତି। ବୁଲବୁଲ ବେହେରା ମହୋଦୟା, ସବୁଠାରୁ ଅଧିକ ଖୁସି ଯାହାକୁ ଆମେ ସବୁବେଳେ ଟିଭିରେ ଦେଖନ୍ତି, ବ୍ୟକ୍ତିଗତ ଭାବେ କେବେ ଭେଟିବା ପାଇଁ ସୁଯୋଗ ପାଇନଥାନ୍ତି, ଏବଂ ଆମ ସାମ୍ବାଦିକମାନଙ୍କର ମହିଳା ବିଭାଗର ମୌଳମଣି ଆମେ କହିବୁ, ଶ୍ରୀମତୀ ଜାଗୃତି ମହାନ୍ତି, ଆମେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଖୁସି। ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମରେ ସଞ୍ଚାଳନ କରୁଥିବା ଆମର ବନ୍ଧୁ ସଭାପତି ଅଭୟପତି ମହୋଦୟ ଏବଂ ଉପସ୍ଥିତ ସମ୍ବନ୍ଧିତ ପ୍ରତିଭା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ୟାସନଗର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ, ସାହିତ୍ୟିକ ଏବଂ ଛାତ୍ରଛାତ୍ରୀ ବନ୍ଧୁବାନ, ବିଶେଷ କରି ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କିଛି କହିବା ପୂର୍ବରୁ ଖାଲି ପଦିଆ କହିବା ପାଇଁ ଚାହେଁ, ମା ଯାହାର ପ୍ରଣତକାନୀ ସୁରକ୍ଷା କବଚ ଆଉ ପାଟିର ଗାଳି ଆଶୀର୍ବାଦ, ଯିଏ ମୁହଁ ଦେଖି ମନର କଥା ବୁଝେ ଆଉ ମୁଣ୍ଡକୁ ଆଉଁସି ଖୁଆଇ ଦିଏ, ସେଇଥିପାଇଁ ତ ମାଆର ବିକଳ୍ପ ନାହିଁ। ଯେତେ ଧନ ଥିଲେ ବି ମାଆର ଋଣ ସୁଝି ହୁଏ ନା। ନାରୀ ଜାତିର ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ମା। ଶିଶୁ କନ୍ୟାର ଜନ୍ମ ବୁଢ଼ୀ ମାଆର ରୂପରେ ଶେଷ ହୁଏ। କେତେବେଳେ
ভৌণী হয়ে ভাই সহ ঝগড়া কে তো আতবে পত্নী হয়ে পতির সেবা করা পছাই নথা পুঁ মার রূপ নেই সৃষ্টির পরপিড়ক সমাজক আনি থা কেবে থকি পড়ে না কোণী পরিস্থিতিতে হার মানে না ভাল পাইবার নমুনা হচ্ছে মা স্নেহ আদরের ভণ্ডার বি হচ্ছে মা সেই মা মানুষ মো ভক্তিপূত প্রণাম জনাব সংগঠিত হবার আবশ্যকতা রয়েছে সংগঠন গড়া জরুরি হয়ে পড়েছে সেবা হোক সচেতনতা সবু কিছু আমার নির্ভর করছে জনে জনক ভাল বাট দেখাইবার সময় আসিছে বিগড়ি যাওয়া স্থিতি সুধারিবার পরিস্থিতি বুঝিছে সমাজের আবশ্যকতা পূরণ করা ব্যাসনগর প্রেস ফোরম গঠন হয়েছে গঠন হওয়া দিন আজ পর্যন্ত সামাজিক দায়িত্ব বোধতা তুলাই আসুছি আমার সংগঠন আপে আপে আগুক বড়ি না সেপা বহু লোকর সহযোগ রয়েছে বিশেষ করে দুইজন মহিলা ভূমিকা অত্যন্ত গুরুত্বপূর্ণ জনে সংগঠন সৃষ্টির সহযোগী সাজি বেড়ে আজে সংগঠন কু আগাই নেবা আগাই আগুক বড়িবার সহায়তা যোগাইছেন জনে জন্ম দেই দেবকীর ভূমিকা তুলাই দেওয়া আউ জনে যশোদা ভি লালন পালন দায়িত্ব বহন করছেন আজ 10 বর্ষ পূর্তি উৎসবের এই দুইজন মহিলা ব্যাসনগর প্রেস ফোরম অশেষ কৃতজ্ঞতা জনাওছি সেই মহিলা সেই দুইজন মহিলা আমি আজ কেবল সম্বর্ধিত করবু না তাঁকু আমি সম্বর্ধিত করে নিজক গৌরবিত করবু কারণ সেই মানে হি এ সংগঠনের মূলদুয়া বন্ধুগণ সংগঠিত হওয়ার লক্ষ্য আমি আগুক বাঁধি রাখি সংগতির মূলমন্ত্র আমি বাট কড়াই নেই একতার বার্তা আমি উৎসাহ যোগাইছে সেপাই ব্যাসনগর প্রেস ফোরম গোটিয়ে পরে গোটিয়ে পাহাচ আগুক বড়ি চালিছে শৈশবর পাহাচ নেই কিশোর অবস্থায় পাদ দিয়েছে জন্মর আজ মহিলা ডক্টর বিনতি বেহেরা সম্বর্ধিত করা মু সম্পাদক উদয় খণ্ডে অনুরোধ করছি সভার মুখ্য বক্তা ডক্টর কমথারাণী দাস মহাপাত্র সম্বর্ধিত করা সভাপতি সে অভয়পতি অনুরোধ করছি ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଗାଳ୍ପିକା ଡକ୍ଟର ଜୟନ୍ତୀ ରଥଙ୍କୁ ସମ୍ବର୍ଦ୍ଧିତ କରିବେ ସମ୍ପାଦକ ଉଦୟ ଖଣ୍ଡେ ମହୋଦୟ ଶ୍ରୀମତୀ ବୁଲବୁଲ ବେହେରାକୁ ସମ୍ବର୍ଦ୍ଧିତ କରିବେ ସମ୍ପାଦକ ଉଦୟ ଖଣ୍ଡେ ମହୋଦୟ ବରିଷ୍ଠ ସାମ୍ବାଦିକା ସଂଯୋଜିକା ଶ୍ରୀମତୀ ଜାଗୃତି ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିବି ଆମ ଫୋରମ ସଭାପତି ଶ୍ରୀଯୁକ୍ତ ଅଭୟପତି ମହାନ୍ତି ଚାଲନ୍ତୁ ଏବେ ଫେରିବା ଅତିଥିମାନଙ୍କ ମୁହଁରୁ ଶୁଣିବା ଏହି ପଦ କଥା ସଭାପତିଙ୍କୁ ଅନୁରୋଧ କରୁଛି ମଞ୍ଚ ପରିଚାଳନା ନିମନ୍ତେ ଟିକେ ଆମର ସଭାରେ ଖାଲି ଟିକେ ଲେପାଖା ସେପାଖା ହେଇଛି ତେଣୁ ଆମର ଉଦ୍ଘାଟିକା ମ୍ୟାଡ଼ାମ ଶ୍ରୀମତୀ ଶଶିପ୍ରଭା ବିନ୍ଦାଣୀ ରାଜ୍ୟ ସୂଚନା କମିଶନ ସେ ତାଙ୍କର ଟିକେ ବ୍ୟସ୍ତ କାର୍ଯ୍ୟକ୍ରମ ରହିଛି ତେଣୁ ଆମେ ତାଙ୍କୁ ଶେଷ ପର୍ଯ୍ୟନ୍ତ ରଖିଥାନ୍ତୁ କିନ୍ତୁ ମ୍ୟାଡ଼ାମଙ୍କର ଯେହେତୁ ବ୍ୟସ୍ତ କାର୍ଯ୍ୟକ୍ରମ ରହିଛି ତେଣୁ ମ୍ୟାଡ଼ାମଙ୍କୁ ବର୍ତ୍ତମାନ ଅନୁରୋଧ କରିଛି ସେ ତାଙ୍କର ଆମକୁ କିଛି ପରାମର୍ଶ ଦେବେ
ସମସ୍ତଙ୍କୁ ନମସ୍କାର। ଆଉ ଇଂରାଜୀ ନବବର୍ଷ 2020ରେ ସମସ୍ତଙ୍କୁ ସ୍ୱାଗତ। ଆଉ ମଞ୍ଚାସୀନ ଯେଉଁ ବରିଷ୍ଠା ମହିଳା ମାନେ ରହିଛନ୍ତି ତାଙ୍କ ନିଜ ନିଜ ଜାଗାରେ ସେମାନେ ପ୍ରତିଷ୍ଠିତ, ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ପୁଣି ଶୁଭକାମନା ଜଣାଉଛି। ଏବଂ ଏହି ଫୋରମ୍ର ବ୍ୟାସନଗର ଟ୍ରେଷ୍ଟ ଫୋରମ୍ର ଯେଉଁମାନେ ଆୟୋଜକ ଏବଂ ଅନ୍ୟ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଶୁଭକାମନା ଜଣାଉଛି। ଏଠି ବରିଷ୍ଠ ବ୍ୟକ୍ତିମାନେ, ମେଡ଼ିଆ ଏବଂ ଆହୁରି ଯେଉଁମାନେ ଅଛନ୍ତି ତାଙ୍କ ନିଜ ନିଜ ସ୍ଥାନରେ ସେମାନେ ଆଜି ପ୍ରତିଷ୍ଠିତ। ଯେଉଁମାନେ ବୟସ୍କ ହୁଅନ୍ତୁ ବା ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ସମସ୍ତେ ଆଜି ଯେ ଏଠି ଏକାଠି ହେଇଛନ୍ତି ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ବ୍ୟାସନଗର ପ୍ରେସ୍ ଫୋରମ୍କୁ। ଆଉ ଏଠି ଆସିକି ଆପଣଙ୍କ ସାଙ୍ଗରେ ଭେଟି କିଛି କଥା ହେବାର ଯେଉଁ ସୁଯୋଗ ଆସିଛି, ମୁଁ ସେଇ ସୁଯୋଗର ନେଉଛି, ଫାଇଦା ନେଇକି ମୁଁ ଦୁଇ ତିନି କଥା ସଂକ୍ଷିପ୍ତରେ ରଖିବି। ଆଉ ଏଇ ଯେଉଁ ପରିବେଶର ଯେଉଁଠି ସମସ୍ତେ ଆଜି ଉତ୍ସାହିତ ଭାବରେ ଆସିଛନ୍ତି ଏବଂ ଯେଉଁ କଥାଟି ଫୋରମ୍ର ସମ୍ପାଦକ କହିଲେ ଯେ ତାଙ୍କର ଗତ 10 ବର୍ଷର ଯେଉଁ ପ୍ରୟାସ ଅଛି ମହିଳାମାନଙ୍କୁ ସିଏ ଯେଉଁ ଭାବରେ ସ୍ଥାନୀୟ ଭାବରେ ହଉ ବା ଇଣ୍ଟେଲେକ୍ଚୁଆଲ ଫୋରମ୍ରେ ଯେଉଁ ସ୍ଥାନ ଦେଇଛନ୍ତି ଏବଂ ତାଙ୍କ ଭିତରେ ଥିବା ଯେଉଁ ସାମର୍ଥ୍ୟକୁ ଆଜି ଆଉ ଗୋଟେ ରୂପରେ ମଧ୍ୟ ରଖିଛନ୍ତି। ସାମର୍ଥ୍ୟ ମୁଁ ଏଇଠି ବୁଝିବି, ସାମର୍ଥ୍ୟଟି ଆସିଥାଏ ସେଇ ଦୁଇଟି କଥା ରଖିବି, ନିଜର ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ କେତେବେଳେ ଆସିଥାଏ, ଯେତେବେଳେ ଆମ ପାଖରେ ଠିକ୍ ସୂଚନା ଠିକ୍ ସମୟରେ ଥାଏ। ସେଇଟା ଗୋଟେ ଆଜି ଦିନରେ ବହୁତ ବଡ଼ ପ୍ରଶ୍ନବାଚୀ ଗତ 5 ବର୍ଷର ଯେଉଁ ମୋର ଅଭିଜ୍ଞତା ରହିଛି ସେଇଠି ମୁଁ ଆପଣଙ୍କ ସାଙ୍ଗରେ ରଖିବା ପାଇଁ ଚାହୁଁଛି। ଆଜି ଦିନରେ ଦେଖିବାକୁ ଗଲେ ଏଇ ପ୍ରେସ୍ ଫୋରମ୍ ଯାହା ଉଦ୍ଦେଶ୍ୟ ନେଇକି ରଖିଛି ତାଙ୍କର ଗୋଟେ କାମ ମଧ୍ୟ ରହୁଛି ଲୋକଙ୍କ ପାଖରେ ଠିକ୍ ତଥ୍ୟଟାକୁ ରଖିବା। କିନ୍ତୁ ଆଜି ଦିନରେ ଡିଜିଟାଲାଇଜ୍ ୱାର୍ଲ୍ଡରେ ଦେଖିବାକୁ ଗଲେ ଠିକ୍ ତଥ୍ୟଟାକୁ ଆମ ପାଖରେ ଠିକ୍ ଭାବରେ ସମୀଚୀନ କରି ସେଥିରୁ ଯେଉଁ ନିର୍ଯାସ ଅଛି ତାକୁ ନେବାଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ଡିଜିଟାଲ ୱାର୍ଲ୍ଡରେ ଆମ ପାଖରେ ଏତେ ତଥ୍ୟ ରହୁଛି, ସେଇ ତଥ୍ୟଟା କେଉଁଟା ଠିକ୍ ବା କେଉଁଟା ନିର୍ଭୁଲ ସେଇଟାକୁ ବାଛିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ କହିବାକୁ ଗଲେ ଦେଖାଯିବ। ଆଜିକି 30 ବର୍ଷ ତଳେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ହୁଏତ ମୁଁ ମୋ କଥା କହିବି, ମୁଁ ଜାଣିନଥିଲି ମୁଁ ବାରିପଦର, ମୁଁ ଜାଣିନଥିଲି ଯେ ଆଉ ଗୋଟେ ସବଜେକ୍ଟ ଅଛି ସୋସିଓଲୋଜି ବା 79ରେ ମୁଁ ବାଣିବାରକୁ ମୋର ଆପ୍ଲିକେସନ୍ ପକେଇଲି। ଆପ୍ଲିକେସନ୍ ଫର୍ମରେ ଜାଣିଲି ଯେ ପୋଷ୍ଟ ଗ୍ରାଜୁଏଟ୍ ଆହୁରି ଆନ୍ଥ୍ରୋପୋଲୋଜିରେ ମଧ୍ୟ ରହିଛି, ସୋସିଓଲୋଜି ରହିଛି, ଆହୁରି କେତେ ଡିପାର୍ଟମେଣ୍ଟ ରହିଛି। ଏଇଟା କହିବାର କଥା ହେଉଛି ସେଇ ସମୟରେ ଯେତିକି ତଥ୍ୟ ଆମ ପାଖରେ ଥିଲା ସେଇ ତଥ୍ୟରୁ ନିଜେ କେଉଁ ଭାବରେ ନିଜର ଗ୍ୟାଲେରୀ ଯେଉଁ ଦର୍ଶକ ମାନେ ଅଛନ୍ତି ପ୍ରାୟ କଥା ଲୋକ ଯେଉଁମାନେ ଆସିଛନ୍ତି ସେମାନେ ପ୍ରଥମେ ପଚାରିଛନ୍ତି ଜଣଙ୍କ ନାଁ, ସେ ଆସୁଛନ୍ତି ଆଜି? ଆମେ ସମସ୍ତଙ୍କୁ କହିଛନ୍ତୁ ସେ ଆସିକି ଅଛନ୍ତି ଆମ ପାଖରେ, ତେଣୁ ସବୁବେଳେ ଟିଭିରେ ଦେଖୁଛନ୍ତି ସମସ୍ତଙ୍କୁ, ସେ ପ୍ରତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ତାଙ୍କର ଯେଉଁ ଉପସ୍ଥାପନା ତାଙ୍କର ଯେଉଁ କାଉଣ୍ଟର ଶୈଳୀ ସାମ୍ବାଦିକ ଭାଷାରେ କାଉଣ୍ଟର ସ୍ପାର୍ଟ ସେଟା, ତେଣୁ ସେ ଯେଉଁ ଶୈଳୀଟା ସେ ଏତେ ଭଲରେ କରନ୍ତି ଅନ୍ୟମାନଙ୍କର କିଛିଟା ରିଉଟ୍ ହେଇଥାଏ, କିନ୍ତୁ ତାଙ୍କର ଯେଉଁ ଉପସ୍ଥାପନା ଶୈଳୀ ଏବଂ ସମସ୍ତଙ୍କୁ ପ୍ରଶ୍ନ ପଚାରିବାର ଶୈଳୀ ବାସ୍ତବିକ ସବୁଠୁ ପ୍ରଶଂସନୀୟ ଏବଂ ଆମ ସାମ୍ବାଦିକମାନଙ୍କର ଗୋଟେ ସୁନା ଭଉଣୀଟେ, ତେଣୁ ସିଏ ହେଉଛନ୍ତି ଆମର ଓଟିଭିରେ ମୁଁ ମଧ୍ୟ ତାଙ୍କ ସହିତ କାମ କରିଛି ଦୀର୍ଘ ବର୍ଷ ଧରି ଏବଂ ଏବେ ସେ ନ୍ୟୁଜ୍ 18ର ଉପସ୍ଥାପିକା ଅଛନ୍ତି ଜାଗୃତି ମହାନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କର୍ତ୍ତାଳି ହଉ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବେ। ଧନ୍ୟବାଦ ଅଭୟ ଭାଇ, ଧନ୍ୟବାଦ ବ୍ୟାସନଗର। ଏଠି ଯେତିକି ମୋର ଅତିଥିବୃନ୍ଦ ଅଛନ୍ତି, ଯେତିକି ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ବହୁତ ଭଲ ଲାଗୁଛି ଏଠିକି ଆସିକିରି ଏବଂ ଶୁଭକାମନା ରହିଛି ଫୋରମ୍ ଆଗକୁ ଭଲ କାମ କରୁ। ଏଠି ମହିଳାଙ୍କର ସଚେତନତା କଥା ଆମେ କଥା ହେଉଛେ,
ସୁରକ୍ଷା କଥା କଥା ହେଉଛି। ଆପଣମାନେ ସମସ୍ତେ ସ୍ଥିତି ଜାଣିଛନ୍ତି। NCRB ଡାଟା ଠାରୁ ଆରମ୍ଭ କରିକି ବହୁତ ଡାଟା ଆମେ ଡିସ୍କସନ୍ କରିଛେ। ମୁଁ ସେଇ ଭିତରକୁ ଯିବା ପାଇଁ ଚାହୁଁଛି। ଆଚ୍ଛା, ଏଇଠି ଯେଉଁ ଅଡିଏନ୍ସ ବସିଛନ୍ତି, ମୁଁ ତାକୁ କିଛିଟା ଭାଗରେ ବିଭକ୍ତ କରିବି। ଏଇଠି ମୋ ମନରେ 70% ବସିଛନ୍ତି ସ୍କୁଲ ଛାତ୍ରୀମାନେ, ଅଭିଭାବକ କିଛି ଅଛନ୍ତି, ସଦସ୍ୟ ସାମ୍ବାଦିକ ଭାଇ ଭଉଣୀ ଅଛନ୍ତି। ଯେହେତୁ ଏତେ ସଂଖ୍ୟାରେ ସାମ୍ବାଦିକ ଭାଇମାନେ ଏଠିକାର ଅଛନ୍ତି, ଗୋଟେ ପ୍ରଶ୍ନ ରହିବ ମୋର। ଗୋଟେ ସାମ୍ବାଦିକଟିଏ ଯେତେବେଳେ ପ୍ରଥମେ ଅଫିସକୁ ଯାଏ ଗୋଟେ ଦିନ, ପ୍ରଥମେ ସେ କ'ଣ କରେ? ଆପଣ ମୋତେ ଦେଖୁଛନ୍ତି, ମୋତେ କ'ଣ ପାଇଁ ଆପଣ ଚିହ୍ନୁଛନ୍ତି? କିଛି କେହି ଗେସ୍ କରିବା ପାଇଁ ଚାହିଁବେ? ପ୍ରଶ୍ନ ପଚାରିବା ସାମ୍ବାଦିକର ମୂଳ କାମ, ତାପରେ ତାର ଉତ୍ତରଟା ଆମେ ନେଇଥାଉ। କି ସମୟ ପୂର୍ବରୁ ମ୍ୟାଡମ୍ ଏଠି ଯେତେବେଳେ ଥିଲେ, ସେ କହୁଥିଲେ ସଠିକ ସୂଚନା ରହିବା ନିହାତି ଦରକାର। ପ୍ରଥମ କାମ ହେଲା ପ୍ରଶ୍ନଟା ପଚାରିଦେଲା ପରେ ଉତ୍ତରଟା ମିଳିବ। ଏଠି ଯେତିକି ପିଲା ବସିଛନ୍ତି, ଛାତ୍ରୀ ବସିଛନ୍ତି, ଯେତେବେଳେ ଟିଭିରେ କେହି ବି ଦେଖୁଛ ଯେ ଗୋଟେ ଦୁଷ୍କର୍ମ ଖବରଟି ଆସୁଛି, ନିର୍ଯାତନା ଖବରଟି ଆସୁଛି, ଘରୋଇ ହିଂସାକାଣ୍ଡ ଖବରଟି ଆସୁଛି, ଅନୁରୋଧ କରିବି ପ୍ରଶ୍ନ ପଚାର। ଘରେ ଯଦି ଲାଜ ଲାଗୁଛି, ସ୍କୁଲରେ ପଚାର। ଗୋଟିଏ ଗୋଟିଏ ସାମ୍ବାଦିକ ହୁଅ। ଚାକିରି ଯେତେବେଳେ ଆରମ୍ଭ କରିଥିଲି, ମୁଁ କିଛି ଜାଣିନଥିଲି। ମୋର ଜଣେ ଉପରସ୍ଥ ଅଧିକାରୀ ମୋତେ କହିଥିଲେ ଯେ ସାମ୍ବାଦିକ ଯେତେ ମୂର୍ଖରୁ ମୂର୍ଖ ପ୍ରଶ୍ନ ପଚାରିଲେ ବି ତା ଅତିଥି ତା ଉତ୍ତର ଦେବାକୁ ବାଧ୍ୟ। ସାମ୍ବାଦିକଟିଏ ହେବା ପାଇଁ ଚେଷ୍ଟା କର। ଏଇଠି ଯେଉଁ ଅଭିଭାବକ ଅଛନ୍ତି, ଯେତେବେଳେ ପିଲାଟିଏ ପ୍ରଶ୍ନ ପଚାରୁଛି, ସେ ଯଦି ପଚାରିବ 2013 ନିର୍ଭୟା ଆକ୍ଟଟା କ'ଣ, ଯଦି ପଚାରିବ 375 IPC ଧାରାଟା କ'ଣ, 354 କ'ଣ, 376 କ'ଣ, ଟିକେ ଡର ଲାଗିବ, ଟିକେ ଲାଜ ଲାଗିବ, କିନ୍ତୁ ଗୁଗୁଲ୍ ସାଙ୍ଗରେ ଅଛି। ଆପଣମାନେ ଦେଖିଦେଇପାରିବେ, ନିଜେ ସଚେତନ ହେବେ, ନିଜ ପିଲାଙ୍କୁ କହିବେ। ଆମେ ସବୁବେଳେ କହୁଛେ ଘରେ ପୁଅଙ୍କୁ ଶିକ୍ଷା ଦିଅନ୍ତୁ, ଝିଅଙ୍କୁ ଶିକ୍ଷା ଦିଅନ୍ତୁ, ସଚେତନ କରନ୍ତୁ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ଏଇଟା ଗୋଟେ ପାର୍ଟ ରହିଲା। ଆଉ ଗୋଟେ ପାର୍ଟ ହେଲା ଯେ ଆମେ କେତେ ଜାଣିଛୁ ଆମ ଆଇନ କାନୁନ। ଫର ଏକ୍ସାମ୍ପଲ୍, ଡୋଣ୍ଟ ଟେକ୍ ମି ଅଦରୱାଇଜ୍, ଆପଣମାନେ ବନ୍ଧୁକୁ କେମିତି ବ୍ୟବହାର କରିପାରିବେ, ତାକୁ ନେଇକରି ଲ କ'ଣ ରହିଛି, ଆଇନ କ'ଣ ରହିଛି। ଗୋଟେ ପୀଡ଼ିତା ଯେତେବେଳେ ଦୁଷ୍କର୍ମର ଶିକାର ହେଉଛି ବା କୌଣସି ହିଂସାକାଣ୍ଡର ଶିକାର ହେଉଛି, ତା ପାଇଁ ଆଇନରେ କ'ଣ ପ୍ରାବଧାନ ରହିଛି, ପୋଲିସ ଷ୍ଟେସନ ଯାଏ ତାକୁ ଯିବାର କ'ଣ ବ୍ୟବସ୍ଥା ରହିଛି। ଆମ୍ସିଓର ବହୁତ କମ୍ ଲୋକ ଆ ଭିତରୁ ଜାଣିଥିବେ। ଏଇଟା ଜାଣିଲେ ନିଜ ସମ୍ମାନ ନିଜେ ତିଆରି କରିବେ, ଅନ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିବନି। ଆଉ ନିଜେ ଯଦି ପାଠ ପଢ଼ୁଛନ୍ତି, କନଫିଡେନ୍ସଟା ବଢ଼ିବ। ଅଫକୋର୍ସ ବ୍ୟୁଟିଫୁଲ ଲେଡ଼ିଜ୍ ଆର୍ ଦେୟାର, ମାନେ ଯେତେବେଳେ ବି ଆମେ ଯାଜପୁର ରୋଡ଼ର ମୁଁ କିଛି ଫଙ୍କସନ୍ ଦେଖେ ସୋସିଆଲ ମିଡ଼ିଆରେ, ଏଇ ଲେଡ଼ିମାନଙ୍କର ଭୂମିକା ସବୁଠୁ ଅଧିକ ମୋତେ ନଜରକୁ ଆସେ ଏବଂ ଭାଇମାନେ ପଛପଟେ ରହିଯାଇଥାନ୍ତି। ଲେଡ଼ିମାନଙ୍କର ପାୱାର କେତେ ଅଧିକ ସେଇଟା ଏବେ ରିଏଲାଇଜ୍ କରିବାର ଗୋଟେ ବହୁତ ଅଧିକ ସମୟ ଆସିଯାଇଛି। ଆଉ ଗୋଟିଏ ଆଉ ଗୋଟେ ଛୋଟିଆ ଅନୁରୋଧ କରିବି ଯେ ମାଛ ବିଚାର କରନ୍ତୁ ନାହିଁ। ପୁଅଟେ ମାନେ ପୁଅର କାମ ହେଲା ଯେ ସେ କେବଳ ପାଠ ପଢ଼ିବ, ଇଏ କରିବ, ନାହିଁ। କିଛି ଦିନ ପୂର୍ବରୁ କମିଶନର ଗୋଟେ କଥା କହିଲି ଆଉ ତାକୁ ନେଇକି ବହୁତ କ୍ରିଟିସାଇଜ୍ ହେଲା। କହିଥିଲେ ଯେ ଯେଉଁ ପୁଅ ରୋଷେଇ ଜାଣିନି ତାକୁ ବାହାର ହୁଅନ୍ତୁ ନାହିଁ। ସେଇଟା ମିନ୍ କରିଥିଲେ କି ତାକୁ ଜାଣିନି, କିନ୍ତୁ ତାଙ୍କ କହିବା କଥାରେ ସମସ୍ତେ ସବୁ ଜାଣିବା ଦରକାର। ପୁଅ ପିଲାଟିଏ ବି ଖାଉଛି, ତା ପେଟକୁ ବି ଖାଇବା ଯାଉଛି, ସେ କାହିଁକି ନା ରୋଷେଇ ଶିଖିବ। ମୋ ହଜବେଣ୍ଡ ବାହାରେ ଯାଇକି ରୋଷେଇ କରନ୍ତି, ସେ ସେଇ ଜିନିଷଟା ଯାଇକିରି ଶିଖିଲେ, ଆମେ କାହିଁକି ମୋ ପୁଅକୁ ନ ଶିଖେଇବା? ବାଛ ବିଚାର ଆମେ ଘରେ ହିଁ ରଖିବା। ପୁଣି ଥରେ ଲାଷ୍ଟରେ କହିବା ପାଇଁ ଚାହିଁବି, ଯେତିକି ପିଲା ହେଇକି ପଚାରିବେ ତାହେଲେ ଯିଏ ବି ସାମ୍ନାରେ ଥିବ ସେ ଦେବାକୁ ବାଧ୍ୟ। ଆଶା କରୁଛି ଟିକେ ହେଲ୍ପ କରିବ ଏଇଟା ଆଗକୁ ଯିବା ପାଇଁ, ଏବଂ ଯେତିକି ପିଲା ଅଛନ୍ତି ତାଙ୍କ କନଫିଡେନ୍ସ ବଢ଼ିବ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ ସମସ୍ତ। ଧନ୍ୟବାଦ ଶ୍ରୀମତୀ ଜାଗୃତି ମହାନ୍ତି। ସାମ୍ବାଦିକତା ଲାଇନରେ ତାଙ୍କର ବହୁ ବର୍ଷ ଅଭିଜ୍ଞତା ଏବଂ ସମସ୍ତଙ୍କୁ ଆଜି 11ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ବ୍ୟାସନଗର ପ୍ରେସ୍ ଫୋରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମସ୍ତ ମହିଳାମାନେ ନିଜ ସ୍ଥାନରେ ପ୍ରତିଷ୍ଠିତ, ସମାଜରେ ଆଜି ନିଜର ନାଁ କରିଛନ୍ତି, ତାଙ୍କର ନାମ ସବୁଆଡ଼େ ନିଶ୍ଚିନ୍ତ ଭାବରେ ଆଦୃତ ହୋଇଛି। ସମସ୍ତଙ୍କୁ
ମୋର ସମ୍ମାନ ମଞ୍ଚରେ ଉପସ୍ଥିତ ଅଛନ୍ତି ବ୍ୟାସନଗର ପ୍ରେସ୍ ଫୋରମ୍ର ଆମର ମୁଖ୍ୟ ଆଜି ଯିଏ ଷ୍ଟେଜ୍କୁ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ଅଭୟ ପତି ମହୋଦୟ ଯିଏକି ସଭାପତି ତାଙ୍କୁ ଏହି ବ୍ୟାସନଗର ପ୍ରେସ୍ ଫୋରମ୍ କାର୍ଯ୍ୟ ଏତେ ସୁନ୍ଦର ଭାବରେ ଷ୍ଟେଜ୍ ପରିଚାଳନା କରୁଛନ୍ତି ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ସମସ୍ତଙ୍କୁ ପ୍ରଥମେ ନବବର୍ଷ 2020ର ଅଭିନନ୍ଦନ ଆଜି ମହିଳାଟିଏ ତାର ନିଜର ଆଇଡେଣ୍ଟିଫିକେସନ୍ ବନେଇବା ପାଇଁ ଜନ୍ମରୁ ଚେଷ୍ଟା କରିଥାଏ କିନ୍ତୁ ବ୍ୟାସନଗର ପ୍ରେସ୍ ଫୋରମ୍ ଆଜି ଏହି ଷ୍ଟେଜ୍ରେ ମହିଳାଙ୍କୁ ତାର ଆଇଡେଣ୍ଟିଫିକେସନ୍ ଦେଇଛି ସେଥିପାଇଁ ବ୍ୟାସନଗର ପ୍ରେସ୍ ଫୋରମ୍ ପ୍ରତି ମୋର ଗଭୀର କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ବହୁତ କଲେଜ ଛାତ୍ରୀ ଅଛନ୍ତି ସମସ୍ତଙ୍କ ଭବିଷ୍ୟତ ଅପେକ୍ଷା କରିଛି ସମସ୍ତଙ୍କ ପାଇଁ ଏକ ବ୍ରାଇଟ୍ ଫ୍ୟୁଚର୍ ନିଶ୍ଚିତ ଭାବରେ ଅପେକ୍ଷା କରିଛି ମୋ ପୂର୍ବରୁ ବହୁତ ମହିଳାଶୀ ମହିଳାମାନେ ବହୁତ ସୁନ୍ଦର କଥା କହିକି ଗଲେଣି ତାକୁ ଆମେ ନିଶ୍ଚୟ କାର୍ଯ୍ୟରେ ପରିଣତ କରିବା ମୋର କେବଳ ଗୋଟିଏ ଅନୁରୋଧ ନିର୍ଭୀକ ହେବା ଆଜିର ସମାଜ ନାରୀ ପାଇଁ ଗୋଟିଏ ସବୁବେଳେ ଚେତନାବାଦୀ ରହିବ ନିର୍ଭୀକ ହେବା ଏବଂ ସ୍ୱପ୍ନ ଦେଖିବା ବହୁତ ସ୍ୱପ୍ନ ଦେଖିବା କିନ୍ତୁ ଖୋଲା ଆଖିରେ କେବେ ବନ୍ଦ ଆଖିରେ ସ୍ୱପ୍ନ ଦେଖିଲେ ସେଇଟା ପୂରଣ ହେବନି ଆପଣମାନେ ଷ୍ଟୁଡେଣ୍ଟସ୍ମାନେ ଖୋଲା ଆଖିରେ ସ୍ୱପ୍ନ ଦେଖନ୍ତୁ ନିଶ୍ଚୟ ପୂରଣ କରିବା ପାଇଁ ନିଜର ନିଷ୍ଠାପର ଉଦ୍ୟମ ରଖନ୍ତୁ ନିଶ୍ଚୟ ପୂରଣ କରିପାରିବେ ଆଜି ବ୍ୟାସନଗର ପ୍ରେସ୍ ଫୋରମ୍ ବିଶେଷ କରି ଆମ ସହିତ ଯେଉଁମାନେ ଆମର ଫାଉଣ୍ଡର ମେମ୍ବର ଯାହାକି ସମ୍ପାଦକ କହିଥିଲେ ଦୁଇ ଜଣ ମହିଳା ମହିଳା ସବିତା ରାଉତ ଏବଂ ବନ୍ଦିତା ପରିଡ଼ା ଯିଏକି ଆମ ସହିତ ଆଜି ପର୍ଯ୍ୟନ୍ତ ସହଯୋଗର ହାତ ବଢ଼େଇ ରହିଛନ୍ତି ପ୍ରଚ୍ଛଦ ପଟ ଆମର ସେମାନେ ଆମକୁ ଭାଇ ଭଳିଆ ଆମ ପଛରେ ସବୁବେଳେ ତାଙ୍କର ଆଶୀର୍ବାଦ ରହିଛି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆମ ସହିତ ବିଭିନ୍ନ ସ୍କୁଲର ଯେଉଁମାନେ କି କମ୍ପିଟିସନରେ ଭାଗ ନେଇଥିଲେ ସେ ସ୍କୁଲର ଅଭିଭାବକ ତାଙ୍କର ଟିଚର୍ସ ଏବଂ ସେ ପାର୍ଟିସିପାଣ୍ଟ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମ ସହିତ ଅଛନ୍ତି ଯାଜପୁର ରୋଡ୍ ବ୍ୟାସନଗର ଏବଂ ଯାଜପୁର ଜିଲ୍ଲାର ଅନେକ ସଂଗଠନ ଯେଉଁମାନଙ୍କ ନାଁ ନେଇପାରୁନି ସେମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି ସହଯୋଗ କରିଛନ୍ତି ଆଜିର ପ୍ରୋଗ୍ରାମ ପରିଚାଳନା କରିବାରେ ବ୍ଲାକ୍ ପାନ୍ଥର ତାଙ୍କୁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ କରୁଛି ନବ ଉତ୍କଳ ମହିଳା ସମିତିର ଜୟନ୍ତୀ ଅପା ଅଛନ୍ତି ତାଙ୍କର ପୁରା ଟିମ୍ ଅଛନ୍ତି ଯିଏକି ବର୍ଷ ତମାମ ସିଏ ମଧ୍ୟ ଆମ ଭଳିଆ କାମ କରିଚାଲିଥାନ୍ତି ତାଙ୍କର ମଧ୍ୟ ଏଇ ନିକଟରେ ପୁଣି ସେ ଗତ କିଛି ବର୍ଷ ତଳେ ପାଞ୍ଚଟା ଝିଅ ବାହାଘର କରିଥିଲେ ଆମେ ମଧ୍ୟ ତାଙ୍କ ସହିତ ସାମିଲ ଥିଲୁ ଏ ବର୍ଷ ମଧ୍ୟ ସେ ପୁଣି ଆଉ ଗୋଟେ ସେମିତି ପଦକ୍ଷେପ ନେଉଛନ୍ତି ଗରିବ ଝିଅକୁ ସବୁ ମାଗଣାରେ ବାହାଘର କରିବା ପାଇଁ ସେଥିରେ ମଧ୍ୟ ଅପା ଆମ ସହିତ ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କ ସହିତ ରହିଛୁ ସବୁ ପ୍ରକାର ସହଯୋଗ କରିବୁ ସମସ୍ତେ ଦେଖନ୍ତି ଆପଣ ଏଇଭଳିଆ ଭଲ କାମ କରୁଛନ୍ତି ଟିକେ ଧନ୍ୟବାଦ ଜୟନ୍ତୀ ଅପା ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଭିତରେ ଅଛନ୍ତି ଡକ୍ଟର ଜୟନ୍ତୀ ରଥ ସଚିବ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଅଭିଭାଷଣ ଦେବେ ଓଡ଼ିଶା ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ତମସା ରାଣୀ ଦାସ ମହାପାତ୍ର ମହୋଦୟ ଶ୍ରୀମତୀ ଜାଗୃତି ମହାନ୍ତି ମହୋଦୟ ଶ୍ରୀମତୀ ବୁଲବୁଲ ବେହେରା ମହୋଦୟ ଏବଂ ଆପଣମାନେ ସମସ୍ତେ ଏଠିକୁ ଆସିଲା ପରେ ଲାଗୁଛି ମୋର ଭଗିନୀ ସାମ୍ରାଜ୍ୟ କେତେ ବିସ୍ତୃତ କେତେ ଶକ୍ତ କେତେ ସମୃଦ୍ଧ ସାନ ସାନ ଝିଅମାନେ ତମେମାନେ ଜାଣିନଥିବ ଏଇ ଯାଜପୁର ବ୍ୟାସନଗରର ମାଟିରେ ଅଛି ମହିଳା ସଶକ୍ତିକରଣର ବୀଜ ବର୍ଷ ବର୍ଷ ଧରି ମୁଁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ କାମ କରିଛି ଓଡ଼ିଶାର ଇତିହାସ ପୃଷ୍ଠା ପୃଷ୍ଠା ଭରି ପଢ଼ିଛି ସପ୍ତମ ଅଷ୍ଟମ ନବମ ଶତାବ୍ଦୀରେ ଦୀର୍ଘ 200 ବର୍ଷ ଧରି ଯାଜପୁର ଏବଂ ଏଇ ବ୍ୟାସନଗର ଏହି ପରିଧିରେ କ୍ରମାଗତ ଭାବେ 8 ଜଣ ରାଣୀ ଶାସନ କରୁଥିଲେ ସେମାନେ ହେଲେ ତ୍ରିଭୁବନ ମହାଦେବୀ ପୃଥ୍ୱୀ ମହାଦେବୀ ବକୁଳ ମହାଦେବୀ ହୀରା ମହାଦେବୀ
दंडी महादेवी इत्यादि केही विश्वास करिवे नाही पथ अतिक्रम करि एकादश तम वर्ष रे पदार्पण करितिबा ब्यासनगर जाजपुर समस्त कर्मकर्ता सभापति संपादक प्रथमे तांकु अशेष अशेष अभिनंदन जनाउछि नारी मानक पई नारी मानक अंतर कथा कहिबा पई दिनटे से देइछथि ए कार्यक्रम भाबुछि केवल ब्यासनगर जाजपुर नुह कि ओडिसा नुह सारा भारत वर्ष रे एक नियारा कार्यक्रम हेइजिवो पंचाशीर आजि उद्घाटक श्रीमती शशिप्रभा बिंधाणी मुख्य अतिथि राज्य महिला कमिशनर अध्यक्षा डॉक्टर मीनती बेहरा सम्मानित अतिथि श्रीमती बुलबुल बेहरा श्रीमती जागृति महांति सांबादिका सम्मानित अतिथि डॉक्टर जयंती रथ मो सम्मुखें बची समस्त प्रतिभामयी नारी माने कल्याणमयी कन्या माने एवं निश्चित भाव मोपाई प्रथम कारण सभा टे आयोजन करवा एते संख्या रे नारी मान को एकाठी करवा सबीभूत हो जाए जिते जगह को आसवाप कथा एटार उपस्थित अच्छा संयुक्त महापात्र सी मत कही जाजपुर आपन को छाड़बना कारण यही मसे भितर मध्य तीन चार थर मुझे जाजपुर विभिन्न कार्यक्रम आसी मुझे तो पचारि कौन हम ना से गोटे प्रेस फरम करेंगे केवल नारी मानक एटा को आणवे बहुत भल कथा अंत नारी मान सम्मुख को आई वर्तमान सरकार बहुत व्यवस्था कर सारे नारी सशक्तिकरण जो गले नारी मान आग को नि जा खुशी कथा कि मत दुख लगे जो जगार पुरुष एवं नारी गोटे मुझार दुईट पार्श नारी मान को कहीं उठाई प्रयास करत कहीं आसीपारी ना आज पर्यटन जन को आसवाई कहीं पी आईन दरकार पड़ सरकारी कलर व्यवहार दरकार पड़ सामाजिक स्तर में ताकू उठाई विभिन्न दिग आवश्यक पड़ो कारण दीर्घ वर्ष धरी नारी मैंने अवहेलित ही आसान आम देख नारी मानक कहला जत्र राजास्तु पूजते रम्यते तत्र देवता नारी मान को देवता मान स्थान में रखी किंतु परवर्ती पर्यायर कौन है मनु जोबाला मनु स्मृति शास्त्र सी कहले नारी मैंने स्वाधीन नुहति मनुकर शास्त्र होती पराधीनतार इस्ताहार सी कही पिता रखती कौमारे भक्ता रखती जो मैंने बार्थक्य रखती स्थबीर रखती पुत्रा न स्त्री स्वतंत्र भवती स्त्री मैंने स्वतंत्र नुहति ये कहीगले केत नारी कथा जो मैंने ये जाजपुर से राणी थे तेणु राणी ही से राज्य चल पारे केवल एति की ना विभिन्न उदाहरण आम देवा नारी मानकर विभिन्न क्षेत्र में राजनीति ठारू सभा राजनीति नीतिशास्त्र ठारू अस्त्र अर्थशास्त्र साहित्य संस्कृति सबुति नारी मानक अशेष अवदान अच्छी केतभा खबर कागज में बाहर निर्भया कथा फाँसी दंड दिजिव खबर कागज पृष्ठ अनुमोदन कल देखा शिशुकन्या कौटी परित्यक्त उपरे पड़ी कि बापा माँ जन्म पर पितामाता हस्पिटाल छाड़ी पढ़ाई कौ ना नर्दमार पड़ी कि प्रकार मानसिकता मानसिकता आज पर्यटन गुणीगारणी हेल्ला नारीटी को दोष दौरान से तारी भितर से गुणी कर तेणु ये जो कथगुड़ी कहीं दीर्घ बर्षर आमर नारी अवमूल्यायन फल तार प्रतिश्रुति यहाँ तेणु बहुत भल कथा से कहली नारी मान जो सचेतन सचेतनतार बार्ता देवा एवं नारी मान सेवा दुईट कथा कहते जे प्रेसीडेट मुझी सेवा करोटी अबला दुर्बल मैंने बाहर पारना पाठ पढ़ी पारना साहय कर बहुत आनंदर कथा एवं सचेतनता जे ना आम कौन नारी मैंने कौन नारी भितर बहुत किसी शक्ति अच्छी कमय तमशमा ज्योतिर्गमय मृतमय अमृतकमय से महामनीषी व्यासदेव मुखर निश्रुत यही श्लोक जे कि सृष्टि करितिला विश्व को देखिला संस्कृत महाभारत
ए संसार समस्त दुख कष्ट अन्याय अत्याचार को विलोप करी सत्य धर्म न्याय आलोक दिग्दर्शन देखते व्यासदेव तारे आपण मैंने प्रतिष्ठा करपणकर प्रेस क्लब जे कि एगारतम प्रतिष्ठा दिवस पालन करुचे यही अवसर आज सभार उपस्थित अच्छा सभापति तो कहते श्रीजुक्त अभयपति महोदय या सहित उपस्थित अच्छा श्रीजुक्त उदयनाथ खंडाई महोदय उपस्थित अच्छा नारी सांबादिक सम्मान्य जागृति महांति बुलबुल बेहरा जे कि तहसीलदार अच्छा उपस्थित अच्छा सम्मान्य जयंती रथ सचिव ओडिया साहित्य अकादमी सम्मानित तो हुए से समाज देवतुल्य समाज भाव में परिणत तो हुए यह शास्त्र कही कि मैडम गोटे कहती स्वाधीनतार उपर से लिखिंट कि भावुँ महर्षि मुनु मुनि यह लेखा नारण जी नारी जाति को सम्मान दे के नारी स्वाधीनता को कटाक्ष करें यह मैडम निश्चित भाव में ओडिया साहित्य अकाडेमी अच्छा बहुत अध्ययन करते भावुँ यह गोटे अनुध्यान करेंगे निश्चित भाव जी पूजा करे से केवे निंदा करें आउ गोटे कथा जे आम समस्ते जाचे ये आलोचना करूचे समग्र विश्व में जदि गोटे उच्चकोटीर मानव समाज गठन होता है ता क्षेत्र में सबुठ बड़ भूमिका हूँ नारी ए नारी को से आम कहे जया जननी भगिनी ए नारी स्वयं सीधा से मयसी से सृष्टिकारिणी से ध्वंसकारिणी जदि आपण मैंने देखु अर्थ जदि आवश्यकता हुए समस्ते माँ लक्ष्मी को आराधना करती जदि शक्ति चाहती ताले महेश मदिन दुर्गा को आम पूजा करूचे विद्या क्षेत्र आम सरस्वती पूजा करूचे तबे सबु क्षेत्र आधार हूँ ये नारी कौन गुण से कम नुहति नारी मत समाज मंगल पाई अक्षय पुण्य जगते धर्म जय जे कि गांधारी शतपुत्र जननी होगा सत्वे से मध्य तार पर विसर्जन कर समाज मंगल पाई ताहले ए आज नारी कहीं पछघुंचा दब निश्चित भाव में ए नारी आज आग को बढ़ी आज नारी जो निर्यातना कथा आम कहे जोबले से दिगंगत पुरुष स्वर्गत बिजु पट्टनायक ओडिशार समृद्धि कथा चिंता करुले से गोटे मूर्ति कही मु खारवल जातिर दायक पुरुषोत्तम जातिर वंशधर मो संस्कृति जगन्नाथ संस्कृति मो परंपरा जगन्नाथ परंपरा यही कलिंग माटी माँ को उद्धार करने मो जीवन विनिम जदि किसी करी ताब सब मोर श्रेष्ठ व्रत यही कलिंग माटी माँ बाड़िया माँ बा भारतवर्षर प्रत्येक माँ को उद्धार करने प्रथम से दिगंबत नेता चिंता करते जो से पंचायतराज व्यवस्था 33% स्थान संरक्षण करते जहाँफल आज आम 50% स्थान संरक्षण व्यवस्था पाइचे आज आम आलोचना करूले जदि गोटे मुद्रार दुईटी पार्श्व पुरुष महिला हुए ताहले कहीं नारीर सशक्तिकरण कथा चिंता करूचे जदि जाणी इतिहास समृद्ध आगामी दिन में आज नारी कौन गुण से कम नुहति से वैज्ञानिक हूँ से भल गुणीटे हूँ भल प्रशासिका हूँ प्रति क्षेत्र तार दक्षता प्रतिपादन करने सत्ते कहीं नारी प्रति आज निर्यातना बढ़ी आज आम समस्त तर्जमा करने दरकार आज नारी संरक्षण व्यवस्था कहीं यही नारी घरे हूँ बाहर हूँ कौन सी क्षेत्र ना कौन सी क्षेत्र में से निर्यातना शिकार से जिते दक्ष नारी होना कहीं कहुए नारी जो कि सही से समाज रही पर निश्चित भाव आम समस्त स्वीकार करवा जो नारी के अधिकार पाई मुह कले कहुए नारी उत्सुकता हो गला पर मानुनि शाशु शशुर को मानुनि खातिरी करूनि सी भी हूँ मुझे चैलेंज भाव ग्रहण करुच्चे आम आम अधिकार पाई संग्राम करने निहाती दरकार जोबले कमिशन को केस आसे अनेक स्त्रीलोक था जो मैंने गाँ गए गरीब सुन स्त्रीलोक आग कांदे मैडम जहाँ हूँ मत शाशु घर को पठे दिं कहीं व्यस्त होती मुझे तर्जमा कली अनेक केस मु अनुधान कली कहीं व्यस्त शाशु घर को जीवाई कौन शाशु शशुर एत भल पाँच रही
ଶାଶୁ ଶ୍ୱଶୁର ବା ସ୍ୱାମୀ ଯଦି ବାଡ଼େଇକି ଘରୁ ବାହାର କଲା ପରେ ସେ କାହିଁକି ଚାହୁଁଛି? ଏଇଥିପାଇଁ ତାକୁ ଦୁଇ ଓଳି ଦୁଇ ମୁଠା ବଞ୍ଚିବାର ଅଧିକାର ନାହିଁ। ଯଦି ବାପ ଘର ବିବାହ କରିଦେଇଛନ୍ତି, ବାପ ଘର ଚାହୁଁନାହାନ୍ତି ଆଉ ତା ରଖିବା ପାଇଁ, ତେଣୁ ସେ ଯିବ କୁଆଡ଼େ? ଏଥିପାଇଁ ଦରକାର ଅର୍ଥନୈତିକ ସ୍ୱାଧୀନତା। ଅର୍ଥନୈତିକ ସ୍ୱାଧୀନତା ରହିଲେ ଯଦି ନାରୀ 5,000 ଟଙ୍କା ବି ହଉ ମାସକୁ ଯଦି ସେ ରୋଜଗାର କରିପାରୁଛି, ନିଶ୍ଚିତ ଭାବରେ ପୁରୁଷଙ୍କର 50,000 ସହିତ ସମତୁଲ୍ୟ। କାରଣ ପୁରୁଷ ଭାଇମାନେ କିଛି ଖରାପ ଭାବିବେନି, 50,000 ଆପଣମାନଙ୍କ ପାଇଁ ଯେତିକି, 5,000 ଆମର ପାଇଁ ସେତିକି ବଡ଼। କାରଣ ଗୋଟିଏ ସାଧାରଣ ମହିଳାଟିଏ 5,000 ଯଦି ରୋଜଗାର କରୁଛି, ତା ଯଥାର୍ଥ ଭାବରେ ବିନିଯୋଗ କରିଥାଏ। କିନ୍ତୁ ମୁଁ ଏଠି ଆକ୍ଷେପ କରିବାକୁ ଚାହେଁନି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ପଇସା କିଛି ବ୍ୟତିକ୍ରମ ହୁଏ, ଭୁଲ ରାସ୍ତା ଯାଏ, କିନ୍ତୁ ନାରୀ ଗୋଟି ଗୋଟି ତାର ହିସାବ ରଖେ, ମୋ ପଇସାଟା ମୁଁ ଠିକ୍ ଭାବରେ ବିନିଯୋଗ କରିବି, ସେ ପିଲା ପାଇଁ ହଉ, ବାପା ପାଇଁ ହଉ, ଶାଶୁ ପାଇଁ ହଉ, ଶ୍ୱଶୁର ପାଇଁ ହଉ। ତେଣୁ ନାରୀର ସ୍ୱାଧୀନତା, ବିଶେଷ କରି ଅର୍ଥନୈତିକ ସ୍ୱାଧୀନତା ନିହାତି ଦରକାର। ଆମର ଯେତେବେଳେ 1993 ବିଜୁ ପଟ୍ଟନାୟକ ମହିଳା କମିଶନ ଗଠନ କଲେ, ଯେତେବେଳେ ଚିନ୍ତା କଲେ ନାରୀମାନଙ୍କ ପାଇଁ ମହିଳା କମିଶନ ଗଠନ ହେବା ନିହାତି ଦରକାର, ସେ ଆକ୍ଟରେ ଆମେଣ୍ଡମେଣ୍ଟ ହୋଇଛି ଯେ ବିଶେଷ କରି ନାରୀମାନଙ୍କର ଅଧିକାରକୁ ସୁରକ୍ଷା କରିବା ନିହାତି ଦରକାର। ନାରୀମାନେ ସମାଜରେ ସାମ୍ବିଧାନିକ ବ୍ୟବସ୍ଥାରେ ଆମର କୁହାଯାଇଛି ଆଉ କନଷ୍ଟିଚ୍ୟୁସନ୍ ପ୍ରୋଭାଇଡ୍ ଇକ୍ୱାଲ ରାଇଟ୍ସ ଆଣ୍ଡ ଇକ୍ୱାଲ ପ୍ରୋଟେକ୍ସନ୍ ଫର୍ ଅଲ୍। କିନ୍ତୁ ମହିଳାମାନଙ୍କୁ ସେତିକି ସ୍ୱାଧୀନତା ବା ସେତିକି ଅଧିକାର ମିଳିନଥିଲା, ଯେଉଁଥିପାଇଁ ଭାରତ ସରକାର ହଉ ବା ଓଡ଼ିଶା ସରକାର ମହିଳା କମିଶନ ଗଠନ କଲେ ମହିଳାମାନଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନେ କିଭଳି ଭାବରେ ସେମାନଙ୍କର ସାମାଜିକ ଜୀବନ, ସେମାନଙ୍କ ଅର୍ଥନୈତିକ ଜୀବନ, ସେମାନଙ୍କର ଶିକ୍ଷାଗତ ଜୀବନ, ସେମାନଙ୍କ ସ୍ୱାସ୍ଥ୍ୟ ସୁଦୃଢ଼ ରହିବ, ସେଥିପାଇଁ ମହିଳା କମିଶନ ତୀକ୍ଷ୍ଣ ନଜର ରଖିଥାଏ। ଯେତେବେଳେ ଯେଉଁ କ୍ଷେତ୍ରରେ ମହିଳାଟିଏ ପ୍ରତି ଅତ୍ୟାଚାର କରାଯାଏ ବା କମିଶନ ଅନୁଭବ କରନ୍ତି ଗୋଟିଏ ମହିଳା ପ୍ରତି ଅନ୍ୟାୟ କରାଗଲା, ସେତେବେଳେ ଆମେ ମଧ୍ୟ ସୋମୋଟ କେସ୍ ଗ୍ରହଣ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମ ପ୍ରୋସେସ୍ ଆରମ୍ଭ କରିଥାଉ। ବିଶେଷ କରି ମୁଁ କହିବାକୁ ଚାହେଁ, ଯେତେବେଳେ ଆପଣମାନେ ଏଠି ମା ଭଉଣୀମାନେ ସମସ୍ତେ ଅଛନ୍ତି, ମହିଳା ସଂଗଠନରେ କାମ କରୁଛନ୍ତି, ଯେ ଆପଣମାନଙ୍କ କ୍ଷେତ୍ର ଯଦି କୌଣସି ମହିଳାଟିଏ ଅତ୍ୟାଚାର ଶିକାର ହେଉଛି, ସେ ଆପଣଙ୍କର ଘରୋଇ ହିଂସା ହୋଇଥାଇପାରେ ବା ଆପଣଙ୍କର ଡାଉଟ ଟଚର ହୋଇଥାଇପାରେ ବା କନ୍ୟାଭ୍ରୂଣ ହତ୍ୟା ହୋଇଥାଇପାରେ ବା ବାଲ୍ୟ ବିବାହ କଥା କୁହନ୍ତୁ ବା ଡାହାଣୀ ଚିହ୍ନଟ କଥା କୁହନ୍ତୁ ବା ସାଇବର କ୍ରାଇମ କଥା କୁହନ୍ତୁ ବା ମହିଳା ସମ୍ବନ୍ଧୀୟ ଯେତେ ଆଇନ ଅଛି, ମହିଳା ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ସେ କ୍ଷେତ୍ରରେ ଆପଣମାନେ ନିଃସନ୍ଦେହରେ ତାକୁ ସହଯୋଗରେ ହାତ ବଢ଼ାନ୍ତୁ, ତାକୁ ବାଟ ଦେଖାନ୍ତୁ। ଅନେକ ସ୍ତ୍ରୀ ଲୋକ ଜାଣିପାରନ୍ତିନି ବା ଅନେକ ମଧ୍ୟ ଅତ୍ୟାଚାର ଶିକାର ହେଉଥିଲେ ମଧ୍ୟ ପରିବାର ଲଜ୍ଜାରେ ସେମାନେ ପରିପ୍ରକାଶ କରନ୍ତି ନାହିଁ, ସେ କ୍ଷେତ୍ରରେ ଆପଣମାନେ ପୋଲିସ ପାଖକୁ ଯାଆନ୍ତୁ। ଯଦି ପୋଲିସର ସହଯୋଗ ପାଉନାହାନ୍ତି, ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେକ୍ସନ ଅଫିସର ଅଛନ୍ତି, ସେଠି ଆପଣମାନେ ତାକୁ ଆବେଦନ କରନ୍ତୁ। ତା ସେଠି ଯଦି ଆପଣ ଫେଲ୍ କରୁଛନ୍ତି, ଆପଣ ଡାଇରେକ୍ଟ ମଧ୍ୟ SDGM କୋର୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ତାହା ମଧ୍ୟ ଯଦି କରିପାରୁନାହାନ୍ତି, ଆପଣ ସାଧା କାଗଜରେ ଆପଣଙ୍କର ଅଭିଯୋଗ ଖଣ୍ଡେ ଲେଖନ୍ତୁ, ରାଜ୍ୟ ମହିଳା ଆୟୋଗ ତୃତୀୟ ମହଲା ତୋଷାଳୀ ଭବନ ସତ୍ୟନଗର ଭୁବନେଶ୍ୱରରେ ଲେଖିଦେଲେ ନିଶ୍ଚିତ ଭାବରେ ଆମେ କେସ୍ ପୁଟଅପ୍ କରିଥାଉ ଏବଂ ଆପଣମାନଙ୍କୁ ନ୍ୟାୟ ପ୍ରଦାନ ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ଏଠି ଆପଣଙ୍କୁ କୌଣସି ଖର୍ଚ୍ଚ ଦେବାକୁ ପଡ଼େ ନାହିଁ। ତେଣୁ ଅନେକ କ୍ଷେତ୍ର ମଧ୍ୟ ଦେଖାଯାଇଛି, କୋର୍ଟରେ କେସ୍ ଲଢ଼ିଲେ ଲୋକମାନେ ହତାଶ ହୋଇ ମଧ୍ୟ କମିଶନକୁ ଆସିଥାନ୍ତି ଏବଂ ଅନେକ ଭଲ ଭଲ ଫ୍ୟାମିଲିର ପରିବାର ରହିଛନ୍ତି, ଇଭିନିଂ କି ସେ ଜଜ୍ ପରିବାର ହେଉ ବା ଗୋଟେ ଆଇଏଏସ୍ ପରିବାର ହେଉ ବା ଯେଉଁମାନେ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେହିଭଳି ଅନେକ ପରିବାରର କଥା ରହିଛି ଆମ କମିଶନରେ, ଯେଉଁମାନେ କି ଚାହାନ୍ତିନି ତାଙ୍କ ଘଟଣା ବାହାରେ ପ୍ରକାଶ ପାଉ କିନ୍ତୁ ଆପୋଷ ସମାଧାନ ହେଉ, ସେ କ୍ଷେତ୍ର କମିଶନଙ୍କ ପାଖକୁ ସେମାନେ ଆସନ୍ତି। ଆମେ ମଧ୍ୟ ସେମାନଙ୍କ ଦୃଢ଼ତାର ସହିତ ସେମାନଙ୍କ କଥାକୁ ଶୁଣୁ, ଆଲୋଚନା ପର୍ଯ୍ୟାଲୋଚନା କରୁ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିଥାଉ। ଏହା ସହିତ ଆମ କମିଶନ ମଧ୍ୟ ଗୋଟିଏ ଏବେ ବଡ଼ ପଦକ୍ଷେପ ଗ୍ରହଣ କରିଛି ଯେ ବିଶେଷ କରି ଗାଁ ଗହଳି ଯେଉଁ ମାଆମାନେ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ 70 ଲକ୍ଷ SHG ଗ୍ରୁପ ଗଠନ କରିଛନ୍ତି, ଆମେ ସେଇ SHG ଗ୍ରୁପର ଫେଡେରେସନ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନେଇ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯାହାଫଳରେ ଏବଂ ସେମାନଙ୍କ ମଧ୍ୟରେ ଏନକରେଜ କରାଉଛୁ ଯେ ଆପଣମାନଙ୍କ ଭିତରେ ଯଦି କୌଣସି ମହିଳାଟିଏ ତାର ଅଧିକାର ଉଲ୍ଲଙ୍ଘନ ହେଲା ବା ସେ ଅତ୍ୟାଚାର ଶିକାର ହେଲା, ନିଶ୍ଚିତ ଭାବରେ ଆପଣମାନେ ଏଇମାନଙ୍କ କମିଶନକୁ ଆସନ୍ତୁ ବା ପ୍ରୋଟେକ୍ସନ ଅଫିସରଙ୍କ ପାଖକୁ ଯାଆନ୍ତୁ, ପୋଲିସ ଷ୍ଟେସନ ଯାଆନ୍ତୁ, କିନ୍ତୁ ନ୍ୟାୟର ସହଯୋଗ ନିଅନ୍ତୁ। ଆପଣମାନେ ନ୍ୟାୟ ପାଇବା ପାଇଁ ସବୁବେଳେ ତତ୍ପରତା ପ୍ରକାଶ କରନ୍ତୁ। ଆପଣମାନେ ମଧ୍ୟ ଚିନ୍ତା କରିବା ଦରକାର, ଆମ କ୍ଷେତ୍ରରେ ମୁଁ ନୁହେଁ, ମୋ କ୍ଷେତ୍ରରେ ବା ମୋ ପରିବେଶ ମଧ୍ୟ ଯଦି
କୌଣସି ଲେଡ଼ିଟିଏ ଅତ୍ୟାଚାର ଶିକାର ହେଉଛି, ଆପଣମାନେ ମଧ୍ୟ ଆପଣଙ୍କ ନାଁକୁ ନ ପ୍ରକାଶ କରି ଆପଣମାନେ ମଧ୍ୟ ସାଧା କାଗଜ ଲେଖିଦେଲେ ମଧ୍ୟ ଆମେ ତାକୁ ଗ୍ରହଣ କରିଥାଉ। ଏହା ସହିତ ବଳିଷ୍ଠ ସମ୍ପାଦନାରେ ଚିରନ୍ତ ନିଶା ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସମ୍ପ୍ରତି ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀ ଯାଜପୁର ଜିଲ୍ଲା ସଦସ୍ୟ ରୂପେ କାର୍ଯ୍ୟ କରୁଥିବା ବେଳେ ବହୁ ସାହିତ୍ୟିକ ଓ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ। ସ୍ରଷ୍ଟା ଆପଣଙ୍କ ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ଆମ ପରମ୍ପରାର ଏକାଦଶ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କୁ ଜଣେ ଆଦର୍ଶ ସାହିତ୍ୟିକ ରୂପେ ସମ୍ବର୍ଦ୍ଧନା ଜଣାଇ ଗୌରବାନ୍ୱିତ ମନେ କରୁଛି। ସମ୍ମାନ 2020 ଶ୍ରୀମତୀ ବିଦ୍ୟୁଲତା ପାତ୍ର, ବ୍ୟାସନଗର। ମହାଶୟ, ଆପଣ ଆମ ବ୍ୟାସନଗର ମାଟିର ଗର୍ବ ଓ ଗୌରବ। ଶିକ୍ଷାଦାନ କରି ପବିତ୍ର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ନିଜ ହାତରେ ତିଆରି କରିଛନ୍ତି ଅନେକ ସଫଳ ଛାତ୍ର ଓ ଛାତ୍ରୀ, ତାଙ୍କ ଭିତରୁ ମୁଁ ବି ଗୋଟେ ଅଛି। ଆପଣ ଏକାଧାରରେ ଜଣେ ସଫଳ ଶିକ୍ଷାବିତ୍, ସମାଲୋଚିକା, ସଂଗଠିକା ଓ ସର୍ବୋପରି ସଂସ୍କୃତି ସମ୍ପନ୍ନ ମଣିଷ। ବ୍ୟାସନଗର ମହାବିଦ୍ୟାଳୟର ଅର୍ଥନୀତି ବିଭାଗରେ ଅଧ୍ୟାପିକା ଭାବେ ଛାତ୍ରଛାତ୍ରୀଙ୍କୁ ହୃଦୟକୁ ଜୟ କରିଥିବା ବେଳେ ସମସ୍ତଙ୍କର ପ୍ରିୟ ଭଜନ ହୋଇଛନ୍ତି ଆପଣ। ଏ ଯଶସ୍ୱୀ ଶିକ୍ଷାବିତ୍, ଆପଣଙ୍କର ଶିକ୍ଷାଦାନ ଜୀବନର ସମସ୍ତ ସଫଳତାକୁ ସମ୍ମାନ ଜଣାଇ ଆମ ଅନୁଷ୍ଠାନ ଏକାଦଶ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କୁ ଆଦର୍ଶ ଶିକ୍ଷାବିତ୍ ଭାବେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛି। ସମାଜସେବା ହିଁ ଆପଣଙ୍କର ଆଉ ଏକ ପରିଚୟ। ହେ ଯଶସ୍ୱୀ ସଂଗଠିକା, ଆପଣଙ୍କର ସଂଗଠନ ଓ ସମାଜସେବା ଜୀବନର ସମସ୍ତ ସଫଳତାକୁ ସମ୍ମାନ ଜଣାଇ ଆମ ଅନୁଷ୍ଠାନ ଏକାଦଶ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କୁ ଆଦର୍ଶ ସଂଗଠିକା ଭାବେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛି। ସଂଗଠନ ସହିତ ସମାଜସେବା ହିଁ ଆପଣଙ୍କ ଆଉ ଏକ ପରିଚୟ। ବିଭିନ୍ନ ସାମାଜିକ ସଂଗଠନରେ ଆପଣଙ୍କର ସମ୍ପୃକ୍ତି, ଇନଭଲ୍ଭମେଣ୍ଟ ଆଉ ଡିଫରେଣ୍ଟ, ଏଇଟା ଗୋଟେ ଆପଣଙ୍କର ଡିଫରେଣ୍ଟ ପରିଚୟ ରହିଛି। ହେ ଯଶସ୍ୱୀ ସଂଗଠିକା, ଆପଣଙ୍କ ଅନୁଷ୍ଠାନ କେବଳ ବ୍ୟାସନଗର ନୁହେଁ, ସମଗ୍ର ଜିଲ୍ଲାରେ ଶିକ୍ଷା ଆନ୍ଦୋଳନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆପଣ ଏକାଧାରରେ ସୁସଂଗଠିକା, ସମାଜସେବୀ, ସର୍ବୋପରି ଜଣେ ସଂସ୍କୃତି ସମ୍ପନ୍ନ ମଣିଷ। ଇନର ହୁଇଲ୍ କ୍ଲବ ସମେତ ବହୁ ସାମାଜିକ ଅନୁଷ୍ଠାନରେ ଆପଣଙ୍କ ସମ୍ପୃକ୍ତି ରହିଛି। ହେ ଯଶସ୍ୱୀ ଶିଳ୍ପ ଉଦ୍ୟୋଗୀ, ଆପଣଙ୍କ ଉଦ୍ୟୋଗ ପ୍ରତିଷ୍ଠା ଓ ସମାଜସେବା ଜୀବନର ସମସ୍ତ ସଫଳତାକୁ ସମ୍ମାନ ଜଣାଇ ଆମ ଅନୁଷ୍ଠାନ ଏକାଦଶ ବାର୍ଷିକ ପାଇଁ ମାରାଡ଼ିଛନ୍ତି ମତ୍ୟର ସମ୍ମାନ କରି। ହେ ଯଶସ୍ୱୀ ଚିକିତ୍ସିକା, ଆପଣଙ୍କ ଚିକିତ୍ସା କ୍ଷେତ୍ରରେ ସମସ୍ତ ସଫଳତାକୁ ସମ୍ମାନ ଜଣାଇ ଆମ ଅନୁଷ୍ଠାନ ଏକାଦଶ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କୁ ଚିକିତ୍ସା ଭାବେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛି। ଆଶାର ଆଲୋକ ସାଜିଛନ୍ତି। ଯାଜପୁର ଜିଲ୍ଲା ପରିଷଦରେ ଉପାଧ୍ୟକ୍ଷ ପଦଠାରୁ ଆରମ୍ଭ କରି ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଭାବେ ସକ୍ରିୟ କାର୍ଯ୍ୟ କରି ଜନମାନସରେ ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ହେ ଯଶସ୍ୱୀ ସମାଜସେବିକା, ଆପଣଙ୍କର ସମାଜସେବା ଜୀବନର ସମସ୍ତ ସଫଳତାକୁ ସମ୍ମାନ ଜଣାଇ ଆମ ଅନୁଷ୍ଠାନ ଏକାଦଶ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କ ଉତ୍ତମ ସମନ୍ୱୟ ରକ୍ଷା କରି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଆପଣଙ୍କ ପ୍ରତିଭାର ଆଉ ଏକ ପରିଚୟ। ହେ ଯଶସ୍ୱୀ ଗୃହିଣୀ ମହୋଦୟା, ଆପଣଙ୍କ ସମସ୍ତ ସଫଳତାକୁ ସମ୍ମାନ ଜଣାଇ ଆମ ଅନୁଷ୍ଠାନ ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ଆଦର୍ଶ କ୍ରୀଡ଼ାବିତ୍, ଆପଣଙ୍କ ସାମ୍ବାଦିକତା ଜୀବନର ସମସ୍ତ ସଫଳତାକୁ ସମ୍ମାନ ଜଣାଇ ଆମ ଅନୁଷ୍ଠାନ ଏକାଦଶ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କୁ ଆଦର୍ଶ ସାମ୍ବାଦିକ ଭାବେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛି। ପାଦ ଥାପି ବର୍ତ୍ତମାନ ତରଙ୍ଗ ଧାରାବାହିକ ତାରାତାରିଣୀରେ ଯୁଗ୍ମ କୁନି କଳାକାର ଭାବେ ଯେଉଁ ନିପୁଣ ଅଭିନୟ କରିଛନ୍ତି ତାହା ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛୁ। ହେ ଯଶସ୍ୱୀ କୁନି କଳାକାର, ତୁମ କଳାକାର ଜୀବନ ସଫଳତାକୁ ସମ୍ମାନ ଜଣାଇ ଆଜିର ଏଇ ଏକାଦଶ ପ୍ରତିଷ୍ଠା ଦିବସରେ ତୁମ ପରି ଜଣେ କଳାକାରଙ୍କର ସଭାପତି ସମ୍ପାଦକଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରୁ ଆସି ସମର୍ଥନ କରନ୍ତୁ।